ଦେଖୁନ୍ ଏ ମୂର୍ତ୍ତି ତ ଆମର ଯେନ୍ ଅଛେ ଇଟା ଆମେ ଜାନୁଆର ହିସାବରେ ଆଜ୍ଞା 120-130 ବର୍ଷର ପୁରୁଣା ମନ୍ଦିର ଇଟା ଆଉ ଏଠାନେ ଯେନ୍ କାଠର ବିଗ୍ରହ ପୂଜା ପାଏସନ୍ ଯେନ୍ଟାକି ସେଟା ବି ସେ ଯେତ୍କି ଦିନ ମନ୍ଦିର ପ୍ରତିଷ୍ଠା ହେଇଛି ସେତ୍କି ଦିନ ସେହି ମୂର୍ତ୍ତି ଏକା ପୂଜା ପାଉଛନ୍ ତ ଆମର ଏଠାନେ ଆମେ ପୂଜକ ହିସାବରେ ଆମର 3-4 ପିଢ଼ି ଉପରେ ଆମର ଏଠାନେ ପୂଜା କରୁଛୁ ତ ମହାପ୍ରଭୁଙ୍କର ମାନେ ପ୍ରଭୁଙ୍କର ଯେତ୍କି ଆମେ ପାରୁଛୁ ଯେତ୍କି ଭକ୍ତଙ୍କର ଏଇଟା ହିସାବରେ ଆମେ ସେବା କରୁଛୁ ସେ ହିସାବରେ ମହାପ୍ରଭୁ ଏଠାନେ ପୂଜା ପାଉଛନ୍ ଆଉ ଆଜି ଶ୍ରୀରାମ ନବମୀ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବେ ଏହା ଆମର 12:30 ବଜେ ମହାପ୍ରଭୁଙ୍କର ଯେନ୍ ମହାଆଳତି ହେବା ଫେର୍ ସନ୍ଧ୍ୟାରେ ମହାଆଳତି ଅଛି ସନ୍ଧ୍ୟାରେ ଆପଣଙ୍କର ମାନେ ଶୋଭାଯାତ୍ରା ଅଛି ମା ପ୍ରଭୁଙ୍କର ମାନେ ତା ଚଳନ୍ତୀ ପ୍ରତିମା ଶୋଭାଯାତ୍ରା ହେବା ତାପରେ ଏଇ ବର୍ଷ ଆମର ଫେର୍ ରାମଲୀଳା ଏ ଭିତରେ ଷ୍ଟାର୍ଟ ହେଉଛି ମାନେ ଆରମ୍ଭ କରୁଛନ୍ ଆମର କମିଟି ଯେନ୍ଟା ମାନେ ବହୁତ ପୁରୁଣା କମିଟି ରାମଜୀ ନାଟ୍ୟ ସଂସଦ ଯେନ୍ଟା ବହୁତ ପୁରୁଣା କମିଟି ମଝିରେ ଆମର ବନ୍ଦ ହେଇଯାଇଥିଲା ଯେନ୍ଟାକି ଫେର୍ ଆଜିଠାନୁ ସେଟା ଆରମ୍ଭ କରୁଛ କରାହଉଛି ତ ଦେଖନ୍ତୁ ପୂଜାର୍ଚ୍ଚନା ସହିତ ଆଜିଠୁ ଯେଉଁ ରାମଲୀଳା ନାଟକ ହୁଏ ତାହା ମଧ୍ୟ ଆରମ୍ଭ କରାଯିବ ଆପଣ ଦେଖିପାରୁଥିବେ ଭକ୍ତମାନେ ଆସିଛନ୍ତି କ'ଣ କହିବେ ଏଠି ଦାରୁ ବିଗ୍ରହ ପୂଜା ପାଉଛନ୍ତି କାଠ ତିଆରି ମୂର୍ତ୍ତି ତାକୁ ନେଇ କ'ଣ କହିବେ ଆମର ତ ବଲାଙ୍ଗୀର ରାମଜୀପଡ଼ାର ରାମ ମନ୍ଦିର ଏଇଟା ଆମର ବହୁତ ପୁରୁଣା ମନ୍ଦିର ଆଉ ଏଥିରେ ବହୁତ ଭକ୍ତମାନଙ୍କ ସବୁବେଳେ ସମାବେଶ ହେଉଛି ମେନ୍ ହେଲା ମହାପ୍ରଭୁଙ୍କ ଉପରେ ଆମର ନିଜର ବିଶ୍ୱାସ ରହିବା କଥା ଆମ ହିନ୍ଦୁ ପରମ୍ପରା ଅନୁସାରେ ସେ ଅନୁସାରେ ଆମର ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଆଜି ଜନ୍ମତିଥିରେ ଲୋକଙ୍କର ବହୁତ ଗହଳି ବି ହେଇଛି ଆଉ ସବୁ ଭକ୍ତମାନଙ୍କ ବିଶ୍ୱାସ ପରେ ମୁଁ ତ ଉପରେ ସବୁବେଳେ ମୋର ମହାପ୍ରଭୁଙ୍କର ସବୁବେଳେ ବିଶ୍ୱାସ ମୁଁ ପ୍ରାୟ ପ୍ରତି ମଙ୍ଗଳବାର ମହାପ୍ରଭୁ ସେ ଦର୍ଶନ କରୁଛି ତାଙ୍କର ଏତିକି ମୋତେ ସୁଧା ହେଇଥାଉ ତ ଦେଖନ୍ତୁ ଭକ୍ତମାନଙ୍କ ବହୁତ ବିଶ୍ୱାସ ରହିଛି ସେମାନେ ଭକ୍ତି ସହକାରେ ଆସୁଛନ୍ତି ଯେଉଁ ଶ୍ରୀରାମଚନ୍ଦ୍ର ଭଗବାନ ଅଛନ୍ତି ଲକ୍ଷ୍ମଣ ସୀତା ଦାରୁ ବିଗ୍ରହ ତ୍ରିମୂର୍ତ୍ତି ଏବଂ ହନୁମାନଙ୍କର ଦର୍ଶନ କରୁଛନ୍ତି ଆଉ ଜଣେ ସଂସ୍କୃତି ଗବେଷକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ଏଠି ଦାରୁ ବିଗ୍ରହ ଏବଂ କାଠ ମୁଖା କଥା ଯେଉଁ କୁହାଯାଉଛି ଯେ ହନୁମାନଙ୍କ ମୁଖା ବି ପୂଜା ହେଉଛି କ'ଣ ରହିଛି ପରମ୍ପରା ପରମ୍ପରା ତ ବହୁତ ପ୍ରାଚୀନ ପ୍ରାୟ 130 ବର୍ଷ ତଳର ମନ୍ଦିର ଯେତେବେଳେ ଏଠି ରାମଚନ୍ଦ୍ରଙ୍କର ଦାରୁର ବିଗ୍ରହ ପୂଜା ହେଉଛନ୍ତି ଏବଂ ସେତେଦିନରୁ ସେ ମୂର୍ତ୍ତି ଏପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି ଏବଂ ହନୁମାନଙ୍କର ମୁହଁ ମଧ୍ୟ ଅଛି ଯାହା ଆଗରୁ ରାମଲୀଳାରେ ବ୍ୟବହାର କରାଯାଉଥିଲା ସେ ମୁହଁଟି ଏବଂ ସେ ସବୁଦିନ ପୂଜା ପାଉଥିଲେ ମନ୍ଦିରରେ ସବୁଦିନ ଏପର୍ଯ୍ୟନ୍ତ ପୂଜା ପାଉଛନ୍ତି ଏବଂ ଏଇଟା ହେଉଛି ସମଗ୍ର ଭାରତବର୍ଷର ଏକ ପ୍ରାଚୀନତମ ମନ୍ଦିର ଯେଉଁଥିରେ ରାମଚନ୍ଦ୍ରଙ୍କର ଦାରୁ ବିଗ୍ରହ ପୂଜା ପାଉଛି ଦାରୁ ବିଗ୍ରହ ପୂଜା ପାଉଛନ୍ତି ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଏବଂ ଦେବୀ ସୀତା ଅଛନ୍ତି ତାଙ୍କ ପାଖାପାଖି ଗୋଟେ ମୁଖା ରଖାଯାଇଛି ହନୁମାନଙ୍କ ମୁଖା ଯେଉଁ ରଖାଯାଇଛି ତାକୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ସେ ମୁଖା ହେଉଛି ଯେଉଁ ରାମଲୀଳା ନାଟକ ହେଇଥାଏ ରାମଲୀଳା ନାଟକରେ ଯିଏ ମଧ୍ୟ ହନୁମାନ ଭୂମିକା ତୁଲାଇବେ ସିଏ ସେ ମୁଖାକୁ ପିନ୍ଧିକି ହିଁ ନାଟକ ପରିବେଷଣ କରିବେ ତ ତାହା ଯାହା କହୁଛନ୍ତି ଯେଉଁ ମନ୍ଦିର କମିଟି କୁହନ୍ତୁ ଯାହା ରହିଛି ଯେ ଯିଏ ବି ହନୁମାନ ଭୂମିକା କରିବ ତାକୁ ବହୁତ କିଛି ନୀତି ନିୟମରେ ରହିବାକୁ ପଡ଼େ ତାପରେ ହିଁ ସେ ମୁଖାକୁ ପିନ୍ଧିକି ସେ ହନୁମାନ ବାହାରି ପାରିବ ତ ଏଠି ଦାରୁ ବିଗ୍ରହ ସହିତ କାଠର ମୁଖାକୁ ପୂଜା କରାଯାଉଛି ତ ଏମିତି ଏକ ଅନୋଖା ଅନନ୍ୟ ପରମ୍ପରାକୁ ନେଇ ପୂଜାର୍ଚ୍ଚନା କରାଯାଉଥିବା ରାମଜୀପଡ଼ାରେ ଏବେ ଭକ୍ତଙ୍କ ଭିଡ଼ ବଢ଼ିଛି ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର ଓଡ଼ିଶା ରିପୋର୍ଟର।